फ्रेंड्स गुड मॉर्निंग समस्ते केमती अछंती आशा करछि अपन माने समस्ते भलर थिबे आ खुशी रे थिबे एबे मु बाहरली नर्सरी तो नर्सरी मोर एक्चुअली गछ बहुत गुडे मरी गलानी तो मु नर्सरी को जिबी अपन मानको देखिबी बहुत बढ़िया गोटे नर्सरी तो अपन माने देखंतु मो संगरे देखंतु मु को नर्सरी को जाउची आ को गछ सब देखुची आ अपन मानन भी सब गछ देखेबी आ कोन कोन आनिली सेटा भी अपन मान पहुंची गली नर्सरी रे तो आपण मानको देखौची मै एडु सबळे गछ निए तो सब गछ बैक कैमरा करी कि म आपण मानको देखि दे जे आपण माने देखंथ एते सुंदर लागिव देखो କେତେ ପ୍ରକାର ପଟ୍ ସବୁ ଅଛି ଦେଖନ୍ତୁ ଏଇଟା ମୋର ମରିଗଲା ଏଇଟା ହଉଛି ସ୍ଥଳ ପଦ୍ମ ଇଏ ପୁରା କଲର୍ ଚେଞ୍ଜ ହଉଛି ଏଇ ଫୁଲର ହ୍ୱାଇଟ୍ ଥିବ ପିଙ୍କ ହେଇଯିବ ବଞ୍ଚିବ ହଁ ଏଇ
दाना गुना नै बा एक तो दाना गुडा रखे दाना ଫ୍ରେଣ୍ଡସ୍ ନର୍ସରୀରୁ ମୁଁ ଆଣିଲି ଏଇ ଆରିକା ଗଛଟା ଆଉ ଏଇଟା ହେଲା ଗୋଟେ କନିଆରି ଗଛ ୟେଲୋ କଲର୍ ସୁନ୍ଦର ହବ ୟେଲୋ କଲର୍ ଆଉ ଏଇଟା ହେଲା ଆମର ଗୋଟେ ଗୋଲାପ ଗଛ ଆଣିଛି ଗୋଲାପ ଗଛଟା ଏଇଟା ଫୁଲ କେଉଁ କଲର୍ ହବ ମୁଁ ଜାଣିପାରୁନି କାରଣ ଗୋଟେ ମଜା ଥିଲା ଦେଖିବା ଏତିକି ହିଁ ଆଣିଲି ଆଉ ଏଇଟା ଗୋଟେ ଆଣିଲି ଟଗର ମନ୍ଦାର ଏତିକି ଆଣିଲି ଆଉ ଏଇଟା ହେଲା ଗୋଟେ ମନ୍ଦାର ବଡ଼ ମନ୍ଦାରଟା ଏଇଟା ଲାଲି କଲର୍ ତା'ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଇଟା ଆଣିଲି ଗୋଟେ ସଦାବାହାର ସଦାବାହାର ଏଇଟା ଗୋଟେ ଅରେଞ୍ଜ ଟାଇପ୍ର କଲର୍ଟା ଭଲ ଫୁଲ ହେଇଛି ଆଉ ଏଇଟା ଗୋଟେ ଆଣିଲି ପିଙ୍କ କଲର୍ଟା ତା'ର ପିଙ୍କ କଲର୍ ଏଇ ମଝିରେ ଏମିତି ରହିଛି ତା ସ୍ୟାଡୋ ଟାଇପ୍ର ରହିଛି ଏଇଟା ବି ଆଉ ଗୋଟେ ପିଙ୍କ କଲର୍ଟା ଏଇଟା ଟିକେ ଅଲଗା ପିଙ୍କ ଏଇଟା ଟିକେ ଡିପ୍ ପିଙ୍କଟା ଏଇଟା ପ୍ଲେନ୍ ପିଙ୍କଟା ଏଇଟା ଗୋଟେ ଆଣିଲି ଫୁଲକୁ ହଁ ଦାଦି ତମେ ଏଇ ଫୁଲକୁ ନେଇଯିବ ତାହେଲେ ତମକୁ ସବସ୍କ୍ରାଇବ କରିବାକୁ ପଡିବ ଆଉ ତମକୁ ବ୍ୟାୟାମ ବଟନକୁ କ୍ଲିକ୍ କରିବାକୁ ପଡିବ ଆଚ୍ଛା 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 ଟିଟୁନ କ'ଣ କହିଲା ତମକୁ ଚୁଜ୍ କରିବାକୁ ପଡିବ କି ତମେ କୋଉ ଫୁଲ ନବ ଚୁଜ୍ କରିବାକୁ ପଡିବ କି କୋଉ ଫୁଲ ନବ ସବସ୍କ୍ରାଇବ କରିବାକୁ ପଡିବ ତ କେମିତି ଲାଗିଲା ମୁଁ ଏତିକି ହିଁ ଆଣିଲି ଆଉ ସବୁ ତ ଏଇଗୁଡ଼ାକ ସବୁ ମୋର ଥିଲା ମନି ପ୍ଲାଣ୍ଟ ଏଇଟା ସିଙ୍ଗୋନିୟମ ଏଇଟା ତ ଅଲରେଡ଼ି ମୋର ଥିଲା ଏଇଟା ହେଉଛି ଗୋଟେ ସ୍ନେକ୍ ପ୍ଲାଣ୍ଟ ତ ସବୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇବେ ଏଗୁଡ଼ାକ ମୁଁ ଲଗେଇବି ଟିକେ ଫ୍ରି ଟାଇମ୍ ପାଇଲେ ଲଗେଇବି ଆଣିଛି ତ ଆପଣମାନଙ୍କୁ କେମିତି ଲାଗିଲା ନର୍ସରୀଟା କେମିତି ଲାଗିଲା ମୋତେ କହିବେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ ତ ଏଇଠି ମୁଁ ରହିଯାଉଛି ଥ୍ୟାଙ୍କ ୟୁ ଟାଟା ବାଏ ବାଏ ଲଭ୍ ୟୁ ଅଲ୍